नमस्कार मुझे आपको स्वागत ओडिशा जॉब इन्फो को बंधु आज क्लास में जनरल अवेयरनेस मिनिमम टेस्ट टू विषय चर्चा करवा प्रीवियसली बहुत सारा आप मॉक टेस्ट हो जाए मिनिमम टेस्ट भी आपको गोटे हो जाए जब आपर्यंत आम सब भिडियो को देखी ना आप कौन करेंगे आम जो भिडियो तेज़े जो लिंक अच्छे से लिंक भिजिट करके आप कौन करेंगे सब भिडियो देखिपारे छाड़ा आप जो रहा टेलीग्राम चैनल और व्हाट्सएप ग्रुप आप जॉइन करके भी आप कौन करेंगे आप प्रिपेरेशन को आगे पढ़े पारे ओके तो देखो आप जो रोज जो क्वेश्चन अच्छे टोटाल ये आप 20 क्वेश्चन अच्छी वन सेकेंड ये आप जो क्वेश्चन अच्छे टोटाल ये आप 20 क्वेश्चन अच्छी एंड आप जो टाइम रहा टोटाल 10 मिनट आप टाइम रहा ट्राए करेंगे एग्जाम ये 20 क्वेश्चन को आप 10 मिनट एंड करने सारे सो दैट आप जहाँ भी टाइम आपको सेव हम आपको इंग्लीश एंड मैथमेटिक्स सेक्शन में आपको यूज करेंगे एंड एज यूजुअल आप जहाँ भी जो रूल था जब आप गोटे मार्क ठीक कर निजी प्लस वन दिखाँ एंड जी किसी भूल होते -0.5 डिडक्ट कर दिखाते लास्ट आप 20 रू के रखिले कमेंट सेक्शन आमको जनातु तो आज फास्ट क्वेश्चन मुझे करवा ओके देखो तो आज फास्ट क्वेश्चन जो रहा कि से कौन कहते कि व्हेयर डिड गौतम बुद्ध डेलीवर्ड हिज फास्ट सेरमन सेरमन मैंने मन कौन रिलीजियस स्पीच ओके रिलीजियस स्पीच ओके तो प्रथम थर पर गौतम बुद्ध कौटी रिलीजियस स्पीच को देते सेरमन को देते लुम्बिनी बोधगया सरनाथ ना कुशीनगर तो राइट आंसर मन रखुद कौन राइट आंसर आप कौन सरनाथ सरनाथ आप फास्ट टाइम आप गौतम बुद्ध कौन करते सेरमन को देते लुम्बिनी से जन्मग्रहण करते बोधगया से एनलाइटमेंट को प्राप्त करते और कुशीनगर से कौन करते महापरिनिर्वाण दैट मीन से डेथ ही नेक्स्ट क्वेश्चन मुझे करवा से कहते 49 पैरेलल लाइन डिमार्केट्स व्हिच अमंग द फॉलोइंग टू कंट्रीज कंट्रीज डिमार्केट्स मैंने बुझे ये से कौन कहे अलग करें 49 पैरेलल आप जो रहा ओके तो सेटा आप भितर कोई दुटा कंट्री को ये सेपरेट करुच्छे इंडिया चाइना यूएसए कनाडा रशिया चाइना ना ऑस्ट्रेलिया एंड न्यूजीलैंड तो राइट आंसर आप मन करते कौन आप 49 पैरेलल से यूएसए एंड कनाडा को से कौन कर सेपरेट करुच्छे आप एग्जाम ये टाइप भी आप क्वेश्चन आसी पार नेक्स्ट कौन कौन तो बुक ए ब्रीफ हिस्ट्री ऑफ टाइम तो बुक्र नाम मन करते कौन ए ब्रीफ हिस्ट्री ऑफ टाइम बहुत फेमस बुक हैज बीन रिटन बाय होम ए ब्रीफ हिस्ट्री ऑफ टाइम को किए लिखी आल्बर्ट आइनस्टाइन जवाहरलाल नेहरू स्टीफन हॉकिंग ना रॉबर्ट फ्रॉस्ट तो राइट आंसर आप मन रखुद कौन राइट आंसर है आपको कौन स्टीफन हॉकिंग स्टीफन हॉकिंग जे कि रिसेंटली जहाँ देहांत हो जाए तो स्टीफन हॉकिंग आप कौन लिखी ए ब्रीफ हिस्ट्री ऑफ टाइम नेक्स्ट क्वेश्चन मुझे करवा से कहते हु कॉन्स्टिट्यूटेड ए ग्रुप ऑफ 40 नोबेल्स नोन एज तुर्कानी चहला चहलगानी और चालीसा तो टर्म टे मन रखिए तो तुर्कानी चहलगानी और चालीसा यहाँ किए फर्मेसन करते जोटा कि आप ग्रुप ऑफ 40 नोबेल्स चालीस जन आप नोबेल्स को लेकिन आपंकर आरम शाह मोहम्मद घोरी सामसुद्दीन इल्तुतमिश ना राजिया सुल्तान तो राइट आंसर आप मन रखुद कौन सामसुद्दीन इल्तुतमिश सामसुद्दीन इल्तुतमिश आप कौन करते चालीस जन नोबेल को लेकिन सी तुर्कान इ चहलगानी और चालीसा से फर्मेसन करते नेक्स्ट क्वेश्चन से कहते हु इज द सुप्रीम कमांडर ऑफ इंडियन आर्म फोर्सेस तो आप जानते से कहते हैं इंडियान जो आर्म फोर्सेस रहा जो थे आपटा रेजिमेंट अच्छी तीन टाइप जो पार्ट रही आप इंडियान आर्मी रहा एयरफोर्स रहा एंड आप कौन रहा नेवी रहा यही तीन टाइर जो रहा ये तीन टाक आप कौन कह इंडियान आर्म फोर्स कर्म फोर्स कर सुप्रीम कमांडर किए प्राइम मिनिस्टर प्रेसीडेट भाइस प्रेसीडेट ना सीडीएस तो राइट आंसर आप मन करते कौन प्रेसीडेट ऑप्शन बी ये ठीक आपंकर प्रेसीडेट है आपंकर कौन सुप्रीम कमांडर ऑफ इंडियान आर्म फोर्सेस सीडीएस कौन करते ना ये तीन जन को कोऑर्डिनेट करती एंड रिसेंटली आम सीडीएस देहांत भी हो जाए आपूज आसपा देखेदे ओके व्हिच ऑफ द फॉलोइंग ट्रैवलर वाज मोरक्कन एंड रोट रेहला से कहते निम्नलिखित जितकी रेले जितकी ट्रैवलर रेले भितर किए मोरक्कन थे मैंने मोरक्को आसते एंड से कौन लिखते रेहला लिखी आप आईदर मोरक्कन भी जब आप एग्जाम आसपार ना आईदर रेहला भी किए लिखी से पचारि पार तो आप जो जानते हैं राइट आंसर आप मन कौन आईबेन बतुता ऑप्शन बी ये आप ठीक आईबेन बतुता से जे मोरक्कन ट्रैवलर थे एंड से रेहला को लिखी ओके नेक्स्ट क्वेश्चन से कहते व्हिच टाइप ऑफ फार्मिंग इज प्रैक्टिस्ड इन एरियाज विथ हाई पॉपुलेशन प्रेशर ऑन लैंड से कहते निम्नलिखित जो रहा आपंकर कौ जगार आपंकर कौन कराए जो आपंकर कौन रोचे हाई पॉपुलेशन रोचे सब अधिक पॉपुलेशन रोचे से जगह आपंकर कौ टाइप आपंकर फार्मिंग कराए एक्सटेंसिव सबसिस्टेंस फार्मिंग इंटेंसिव सबसिस्टेंस फार्मिंग ना प्रिमिटिव सबसिस्टेंस फार्मिंग ना कमर्सियल फार्मिंग तो राइट आंसर आप मन ये ऑप्शन बी ठीक जोटे अधिक पॉपुलेशन थाए जोटे अधिक पॉपुलेशन प्रेशर थाए से आपंकर इंटेंसिव सबसिस्टेंस फार्मिंग हुए तो इंटेंसिव फार्मिंग में आप कौन हुए आप गोटे स्मॉल प्लॉट ऑफ लैंड
ଆପଣଙ୍କର ଯେତେବେଳେ ଗୋଟେ ପର୍ଟିକୁଲାର ସିଜନ୍, ଯେମିତି ଆପଣ ହେଲା ମନସୁନ ସିଜନ୍ ରହିଲା, ସେଥିରେ ବହୁତ ସାରା ଲେବର ମିଶିକି ଇଣ୍ଟେନ୍ସିଭଲି କାମ କରନ୍ତି, ଲଗାତାର ଭାବରେ କାମ କରନ୍ତି, ସୋ ଦ୍ୟାଟ୍ ସେଇ ପର୍ଟିକୁଲାର ଲ୍ୟାଣ୍ଡରୁ ସେ ପର୍ଟିକୁଲାର ସିଜନ୍ରେ ସେ କ'ଣ କରିପାରିବେ, ମ୍ୟାକ୍ସିମମ୍ ପ୍ରଡକ୍ଟ ପ୍ରଡ୍ୟୁସ୍ ସେମାନେ କ'ଣ କରିପାରିବେ, ଜେନେରେଟ୍ କରିପାରିବେ। ଏକ୍ସଟେନ୍ସିଭ ଫାର୍ମିଂ ଆପଣଙ୍କର କେଉଁ ଜାଗାରେ ହୁଏ, ଯେଉଁ ଜାଗାରେ ଆପଣଙ୍କର ଲୋ ପପୁଲେସନ୍ ଥାଏ, ଓକେ। ଆଣ୍ଡ ପ୍ରିମିଟିଭ ତ ଜାଣିଥିବେ ଆପଣଙ୍କର ଯେଉଁ ରହିଲା ଯେଉଁ ସିଫ୍ଟିଂ କଲ୍ଟିଭେସନ୍ ଟାଇପ୍ର। ଆଣ୍ଡ କମର୍ସିଆଲ ଫାର୍ମିଂ ବହୁତ ଇଜି, ଯେଉଁଟା ଆପଣଙ୍କର ଯେମିତି ରହିଲା ଜିଉଟ୍ ରହିଲା, ସୁଗାର କେନ୍ ରହିଲା, ଏସବୁ ଆପଣଙ୍କର ହେଲା କମର୍ସିଆଲ ଫାର୍ମିଂ। ଦ କମନ୍ ନେମ୍ ଅଫ୍ କ୍ଲୋରୋପିକ୍ରିନ୍ ଇଜ୍, ସେ କହୁଛି ଏଠି ଯେଉଁ ରହିଲା କ୍ଲୋରୋପିକ୍ରିନ୍, କ୍ଲୋରୋପିକ୍ରିନ୍ର କମନ୍ ନେମ୍ କେଉଁଟା, କୋଲ୍ ଗ୍ୟାସ୍, ଟିୟର୍ ଗ୍ୟାସ୍, ଲାଫିଂ ଗ୍ୟାସ୍ ନା ୱାଟର୍ ଗ୍ୟାସ୍। ତ ରାଇଟ୍ ଆନ୍ସର୍ ମନେ ରଖନ୍ତୁ ଟିୟର୍ ଗ୍ୟାସ୍, କ୍ଲୋରୋପିକ୍ରିନ୍ର ଯେଉଁ କମନ୍ ନେମ୍ ସେଇଟାକୁ କ'ଣ କୁହାଯାଏ, ଟିୟର୍ ଗ୍ୟାସ୍ କୁହାଯାଏ। ଏଇଟା ଆପଣଙ୍କର ଆପଣ ଯେତେବେଳେ ଶୁଣିଥିବେ, ଆପଣ ଯେତେବେଳେ କୌଣସି ପ୍ରୋଟେଷ୍ଟ ପ୍ରୋଟେଷ୍ଟ ଚାଲେ ସେ ସମୟରେ ପୋଲିସମାନେ କ'ଣ କରନ୍ତି, ଟିୟର୍ ଗ୍ୟାସ୍ ଫାୟାର କରନ୍ତି। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଏ କଣ୍ଡକ୍ଟର, ତାଙ୍କ ଭିତରୁ କହୁଛି କେଉଁଟା କଣ୍ଡକ୍ଟର, କେଉଁଟା ଆପଣଙ୍କର ବିଦ୍ୟୁତକୁ ସେ ଟ୍ରାନ୍ସଫର୍ କରିପାରେ। ସୁଗାର ସଲ୍ୟୁସନ୍ PVC, ପଲିଭିନାଇଲ କ୍ଲୋରାଇଡ଼ ଆପଣ ଯେଉଁଟା ଜାଣିଥିବେ, ସଲ୍ଟ ସଲ୍ୟୁସନ୍ ନା ମିକା। ତ ରାଇଟ୍ ଆନ୍ସର୍ ମନେ ରଖନ୍ତୁ ତାଙ୍କ ଭିତରୁ କେଉଁଟା ଗୋଟେ କଣ୍ଡକ୍ଟର। ତ ସଲ୍ଟ ସଲ୍ୟୁସନ୍ଟା ହେଲା ଆପଣଙ୍କର କ'ଣ, ଗୋଟେ କଣ୍ଡକ୍ଟର। ସଲ୍ଟ ସଲ୍ୟୁସନ୍ ଯେଉଁଟା ଆପଣଙ୍କର ଅପସନ୍ ସି, ସଲ୍ଟ ସଲ୍ୟୁସନ୍ ହେଲା ଆପଣଙ୍କର କ'ଣ, ଗୋଟେ କଣ୍ଡକ୍ଟର। ନେକ୍ସଟ ସେ କହୁଛି ଇନ୍ ଆନ୍ ଇକୋସିଷ୍ଟମ୍ ଏନର୍ଜି ଇଜ୍ ଡ୍ୟାସ୍, ଗୋଟେ ଇକୋସିଷ୍ଟମ୍ରେ ଏନର୍ଜି ଆପଣଙ୍କର କ'ଣ ହୁଏ, ରିଲିଜ୍ ହୁଏ, ଆବଜର୍ଭ ହୁଏ, ଫ୍ଲୋ କରେ ନା କନଷ୍ଟାଣ୍ଟ ରୁହେ। ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ ଗୋଟେ ଇକୋସିଷ୍ଟମ୍ରେ ଆପଣଙ୍କର ଏନର୍ଜି ସବୁବେଳେ ଫ୍ଲୋ କରେ, ଇକୋସିଷ୍ଟମ୍ରେ ଆପଣଙ୍କର ଏନର୍ଜି ଫ୍ଲୋ କରେ। କେମିତି, ଫାର୍ଷ୍ଟ ଆପଣ ରହିବେ ପ୍ରଡ୍ୟୁସର୍ ରହିବେ, ପ୍ରଡ୍ୟୁସର୍ କେଉଁମାନେ ଖାଇବେ, ପ୍ରାଇମେରୀ କନଜ୍ୟୁମର୍, ପ୍ରାଇମେରୀ କନଜ୍ୟୁମର୍ କେଉଁମାନେ ଖାଇବେ, ସେକେଣ୍ଡାରୀ କନଜ୍ୟୁମର୍, ସେକେଣ୍ଡାରୀ କନଜ୍ୟୁମର୍ କେଉଁମାନେ ଖାଇବେ, ଟର୍ସିଆରୀ କନଜ୍ୟୁମର୍। ଲାଷ୍ଟ କ୍ଲାସ୍ରେ ଆପଣଙ୍କୁ କ'ଣ ଦେଇଥିଲି, ଏକ୍ଜାମ୍ପଲ୍ ଦେଇଥିଲି ଏସବୁର, ତ ଆପଣ ଜାଣିଥିବେ। ତ ପ୍ରାଇମେରୀ କନଜ୍ୟୁମର୍ ଲେଟ୍ସ ଆପଣଙ୍କର କିଏ ରହିଲା, ଆପଣଙ୍କର ଗ୍ରାସେସ୍ ରହିଲେ, ସରି ଆପଣ ପ୍ରଡ୍ୟୁସର୍ରେ ଆପଣଙ୍କର କେଉଁମାନେ ରହିଲେ, ଗ୍ରାସ୍ ରହିଲା, ପ୍ଲାଣ୍ଟସ୍ ରହିଲା, ତାକୁ କେଉଁମାନେ ଖାଉଛନ୍ତି, ଲେଟ୍ସ ଆପଣଙ୍କର ଗ୍ରାସ୍ ଉପର ଖାଇଲା, ଝିଣ୍ଟିକା ଖାଇଲା, ଏବେ ଝିଣ୍ଟିକାକୁ କିଏ ଖାଉଛି, ଆପଣଙ୍କର ଗୋଟେ ଫ୍ରକ୍ ଖାଉଛି, ଫ୍ରକ୍କୁ କିଏ ଖାଇଲା, ସ୍ନେକ୍ ଖାଇଲା, ସ୍ନେକ୍କୁ କିଏ ଖାଇଲା, ଇଗଲ୍ ଖାଇଲା। ତ ଏଇଠି ମନେ ରଖନ୍ତୁ ଏନର୍ଜି କ'ଣ ହୁଏ, ଫ୍ଲୋ କରେ। ଫାର୍ଷ୍ଟ ଆପଣ ଜାଣିଥିବେ ସନ୍, ସନ୍ରୁ ଆପଣଙ୍କର ଯାହା ବି ଏନର୍ଜି ଆସେ ତା'ର ଓନ୍ଲି 1% ଆପଣଙ୍କର ପ୍ଲାଣ୍ଟ କ'ଣ କରେ, ଆବଜର୍ଭ କରେ, ଓକେ। ତା'ପରେ ଯେତିକି ଯେତିକି ଆପଣଙ୍କର ଫ୍ଲୋ ହୁଏ, ଏନର୍ଜି ଫ୍ଲୋ ହୁଏ, ସବୁ ଆପଣଙ୍କର 10% ଲ ହିସାବରେ ଆପଣଙ୍କର ଏନର୍ଜି କ'ଣ କରେ, ଫ୍ଲୋ କରେ। ଦ୍ୟାଟ୍ ମିନ୍ସ ଏଇ ଗ୍ରାସ୍କୁ ଯେତେବେଳେ ଆପଣଙ୍କର କିଏ ଖାଇବ, ଗ୍ରାସ୍ ଉପରେ ଯେତେବେଳେ ଖାଇବ, ତାକୁ ଏଇଠୁ କିଛି ଏନର୍ଜି ଯିବ, କେତେ ଏନର୍ଜି ଯିବ, 10% ଏନର୍ଜି ଯିବ। ସିମିଲାର ଯେତେବେଳେ ଆପଣଙ୍କର ଗୋଟେ ଝିଣ୍ଟିକାରୁ ଯେତେବେଳେ ଗୋଟେ ଫ୍ରକ୍ ଖାଇବ, ସେଠି ଆପଣଙ୍କର ଝିଣ୍ଟିକାରୁ ଫ୍ରକ୍କୁ କେତେ ପରସେଣ୍ଟ ଏନର୍ଜି ଯିବ, ଆପଣଙ୍କର 10% ଏନର୍ଜି ଯିବ। ଆଣ୍ଡ ଏମିତି ଆପଣଙ୍କର ଆପଣଙ୍କର ଲାଷ୍ଟ ଆପଣଙ୍କର ଯେ କନଜ୍ୟୁମର୍ ହେଲା, ତା ପର୍ଯ୍ୟନ୍ତ ଆପଣଙ୍କର ଏନର୍ଜି କ'ଣ କରେ, ଫ୍ଲୋ କରେ, ଓକେ। ଆଇ ହୋପ୍ ସମସ୍ତେ ବୁଝିପାରିଥିବେ। ନେକ୍ସଟ ସେ କହୁଛି ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଗ୍ଲାଣ୍ଡ ପ୍ରଡ୍ୟୁସେସ୍ ଇନ୍ସୁଲିନ୍, ଦ ଚିଫ୍ ହର୍ମୋନ୍ ଇନ୍ ବଡି ଫର୍ ମେଟାବଲାଇଜିଂ ସୁଗାର। ସେ ଆପଣ ଜାଣିଥିବେ ଯେଉଁମାନଙ୍କର ଡାଇବେଟିସ୍ ଥାଏ ସେମାନଙ୍କୁ କ'ଣ ଦିଆଯାଏ, ଇନ୍ସୁଲିନ୍ ଦିଆଯାଏ। କ'ଣ ପାଇଁ, ବିକଜ୍ ସେ ଇନ୍ସୁଲିନ୍ ସୁଗାରକୁ କିଲ୍ କରେ, ଆପଣ ତାକୁ ସିମ୍ପଲ୍ ୱାର୍ଡ଼ରେ ଆପଣ ମନେ କରନ୍ତୁ ମେଟାବଲାଇଜ୍ କରେ। ତ କିଏ ଆପଣଙ୍କର ବଡିର, ଆମ ବଡିର କେଉଁ ଗ୍ଲାଣ୍ଡ ଆପଣଙ୍କର ଇନ୍ସୁଲିନ୍କୁ ରିଲିଜ୍ କରେ, ପାନକ୍ରିଆଜ୍, ଲିଭର୍, ସାଲାଇଭାରି ଗ୍ଲାଣ୍ଡ ନା ଇଣ୍ଟେଷ୍ଟିନାଲ୍ ଗ୍ଲାଣ୍ଡସ୍। ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ, ପାନକ୍ରିଆଜ୍, ପାନକ୍ରିଆଜ୍ରୁ ଆପଣଙ୍କର ଇନ୍ସୁଲିନ୍ ସିକ୍ରେଟ୍ ହୁଏ। ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି ହ୍ୱାଟ୍ ଇଜ୍ ଦ କ୍ୟାପିଟାଲ୍ ଅଫ୍ ଅଷ୍ଟ୍ରିଆ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଠି ଅଷ୍ଟ୍ରେଲିଆ ଯଦି ଭାବି ଦେଇକି ଯଦି ଆପଣ ଏଠି କ୍ୟାନବେରା ମାରିଦେବେ, ତାହେଲେ ଏଠି ଆପଣଙ୍କର ଗୋଟେ ମାର୍କ ଏଠି ଆପଣଙ୍କର କ'ଣ ହେଇଯିବ, କଟିଯିବ। ତ ରାଇଟ୍ ଆନ୍ସର୍ ମନେ ରଖନ୍ତୁ ଅଷ୍ଟ୍ରିଆ ପଚାରିଛି, ଅଷ୍ଟ୍ରିଆର କ୍ୟାପିଟାଲ୍ ହେଲା ଆପଣଙ୍କର କ'ଣ, ଭିଏନା, ଅପସନ୍ ବି ଏଠି ଠିକ୍, ଅଷ୍ଟ୍ରିଆର କ୍ୟାପିଟାଲ୍ କ'ଣ, ଭିଏନା, ଓକେ। ଅଷ୍ଟ୍ରେଲିଆ ଯଦି ପଚାରିଥାନ୍ତା, ଅଷ୍ଟ୍ରେଲିଆର ପଚାରିଥିଲେ ଆପଣ କ୍ୟାନବେରା ମାରିଥାନ୍ତେ। ଆମଷ୍ଟରଡ୍ୟାମ୍ କାହାର କ୍ୟାପିଟାଲ, ନେଦରଲ୍ୟାଣ୍ଡସର। ଆଣ୍ଡ ୱାର୍ସୋ କାହାର କ୍ୟାପିଟାଲ, ପୋଲାଣ୍ଡର, ଓକେ। ନେକ୍ସଟ ସେ କହୁଛି ହୁ ୱାଜ୍ ଦ କ୍ରିଏଟର୍ ଅଫ୍ ଧୂମ୍ପ ସଂଗୀତା, ଧୂମ୍ପ ସଂଗୀତାକୁ କିଏ ଲେଖିଥିଲେ, ବଳଦେବ ରଥ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି ନା ମଧୁସୂଦନ ରାଓ। ତ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ, ଧୂମ୍ପ ସଂଗୀତାକୁ ଆପଣ ବଳଦେବ ରଥ ଲେଖିଥିଲେ। ବଳଦେବ ରଥଙ୍କୁ କେଉଁ ଉପାଧି ମିଳିଥିଲା, କବି ସୂର୍ଯ୍ୟ ବଳଦେବ ରଥ। ହାଉ ମେନି ଟୋଟାଲ୍ ନମ୍ବର୍ ଅଫ୍ ଲୋକସଭା ସିଟ୍ସ ଫ୍ରମ୍ ଓଡ଼ିଶା, ସେ କହୁଛି ଓଡ଼ିଶାରୁ ଆପଣଙ୍କର ଟୋଟାଲ୍ କେତେଟା ଲୋକସଭା ସିଟ୍ ଅଛି, 10ଟା, 21ଟା, 30ଟା ନା 80ଟା। ତ ମନେ ରଖନ୍ତୁ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର 21ଟା, ସମସ୍ତେ ଜାଣିଥିବେ ଏଇଟା, ଓଡ଼ିଶାରୁ ଆପଣଙ୍କର 21ଟା ଲୋକସଭା ସିଟ୍ ଅଛି, 10ଟା ରାଜ୍ୟସଭା ସିଟ୍ ଅଛି, 30ଟା ଆପଣଙ୍କ କ'ଣ ଅଛି, ଡିଷ୍ଟ୍ରିକ୍ଟ ଅଛି। ଆଣ୍ଡ 80ଟା ମନେ ରଖନ୍ତୁ ସର୍ବାଧିକ ଉତ୍ତରପ୍ରଦେଶରୁ ସବୁଠୁ ଅଧିକ ଆପଣଙ୍କର ଲୋକସଭା ସିଟ୍ ଅଛି, ଉତ୍ତରପ୍ରଦେଶରେ କେତେଟା ଲୋକସଭା ସିଟ୍ ଅଛି, 80ଟା ଅଛି। ନେକ୍ସଟ ସେ କହୁଛି ହ୍ୱିଚ୍ ଇଜ୍ ଦ ଷ୍ଟେଟ୍ ଫ୍ଲାୱାର୍ ଅଫ୍ ଓଡ଼ିଶା, ଆପଣ ଜାଣିଥିବେ ଓଡ଼ିଶାର ଯେଉଁ ରହିଲା ଷ୍ଟେଟ୍ ଫ୍ଲାୱାର୍, ଷ୍ଟେଟ୍ ଆନିମାଲ୍, ଆପଣଙ୍କର ଷ୍ଟେଟ୍ ଆପଣଙ୍କର ଟ୍ରି ରହିଲା, ଏସବୁ ଆପଣ ଥରେ ପଢ଼ିଦିଅନ୍ତୁ। ସେଇଟା ଆପଣ ପଚାରିଛି କି ଷ୍ଟେଟ୍ ଫ୍ଲାୱାର୍ କେଉଁଟା ଓଡ଼ିଶାର, ଲୋଟସ୍, ଅଶୋକା, ରୋଜ୍ ନା ସନ୍ଫ୍ଲାୱାର୍। ତ ସମସ୍ତେ ଆନ୍ସର୍ ଜାଣିଥିବେ ଏଠି ଅପସନ୍ ବି ଠିକ୍, ଅଶୋକା, ଅଶୋକା ହେଲା ଆମର ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର୍। ନେକ୍ସଟ ସେ କହୁଛି ହ୍ୱିଚ୍ ଇଜ୍ ଦ ଫାର୍ଷ୍ଟ ଷ୍ଟେଟ୍ ଟୁ ପ୍ରାଇଭେଟାଇଜ୍ ଦ ପ୍ରଡକ୍ସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇଲେକ୍ଟ୍ରିସିଟି ଇନ୍ ଇଣ୍ଡିଆ, ସେ କହୁଛି ତାଙ୍କ ଭିତରୁ କେଉଁ ଷ୍ଟେଟ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟିକୁ ପ୍ରଡ୍ୟୁସ୍ ପ୍ରଡକ୍ସନ୍ କରାଯାଇଥିଲା ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ଟାକୁ ପ୍ରାଇଭେଟାଇଜ୍ କରାଯାଇଥିଲା। ଆଜିକାଲି ଆପଣ ପ୍ରାଇଭେଟାଇଜେସନ୍ ଆପଣ ଟର୍ମ ବହୁତ ଶୁଣୁଥିବେ ନ୍ୟୁଜ୍ରେ, ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର କେଉଁ ଷ୍ଟେଟ୍ ଆପଣଙ୍କର
ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ଆଣ୍ଡ ତା'ର ଡିଷ୍ଟ୍ରିବ୍ୟୁସନ୍କୁ ଆପଣଙ୍କର ଘରୋଇକରଣ କରିଦେଇଥିଲା, ପ୍ରାଇଭେଟାଇଜେସନ୍ କରିଦେଇଥିଲା। ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ନା ଗୁଜୁରାଟ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ? ଓଡ଼ିଶା। ଆପଣ ଏବେ ଶୁଣୁଥିବେ କି ଆପଣଙ୍କର ଯେଉଁ ରହିଲା ଟାଟା ପାୱାର ଆପଣଙ୍କର କ'ଣ କରୁଛି, ଏସବୁ ଜିନିଷ କରୁଛି କରୁଛି ବଟ୍ 1999 1999 ଆପଣଙ୍କର ଅଲରେଡ଼ି ଓଡ଼ିଶାରେ କ'ଣ ହେଇଥିଲା, ଆପଣଙ୍କର ପ୍ରଡକ୍ସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍କୁ କ'ଣ କରାଯାଇଥିଲା, ପ୍ରାଇଭେଟାଇଜ୍ କରି ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବା, ଇନ୍ ହ୍ୱିଚ୍ ଇୟର୍ ଦ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଜନଋଣ ୱାଜ୍ ପବ୍ଲିଶ୍ଡ। ଆପଣ ଜାଣିଥିବେ ଜନଋଣ ଓଡ଼ିଶାର ଫାଷ୍ଟ ମ୍ୟାଗାଜିନ୍, ଓଡ଼ିଆ ମ୍ୟାଗାଜିନ୍। ଓକେ, ଏଠି ସ୍ପେଲିଂ ଭୁଲ ଅଛି, ODIA। ଓକେ, ତ ସେ କହୁଛି ଜନଋଣ ଯେଉଁ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ସେଟା କେବେ ପବ୍ଲିଶ୍ ହେଇଥିଲା, 1822, 1848, 1849 ନା 1861। ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ 1849, ଅପସନ୍ ସି ଏଇଠି ଠିକ୍। 1849ରେ ଫାଷ୍ଟ ଆପଣଙ୍କର ଜନଋଣ ପବ୍ଲିଶ୍ ହେଇଥିଲା। ହ୍ୱାଜ୍ ଦ ଫାଦର୍ ଅଫ୍ ଏମ୍ପେରର୍ ଅଫ୍ ଅଶୋକା। ଏମ୍ପେରର୍ ଅଶୋକାଙ୍କର ଫାଦର୍ କିଏ ଥିଲେ? ସମସ୍ତେ ଜାଣିଥିବେ ଏମ୍ପେରର୍ ଅଶୋକାଙ୍କ ବିଷୟରେ, ବଟ୍ ତାଙ୍କର ଫାଦର୍, ତାଙ୍କର ମଦର୍, ଆପଣ ମନେ ରଖନ୍ତୁ ଅଶୋକାର ଫାଦର୍, ମଦର୍, ୱାଇଫ୍, ଏମାନଙ୍କର ନେମ୍ ବି ଆପଣ ମନେ ରଖିଥାନ୍ତୁ, ଏଇଟା ଆପଣଙ୍କର ଏକ୍ଜାମ୍ରେ ପଚାରେ। ତ ବିମ୍ବିସାର ଅଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଛି, ବିନ୍ଦୁସାର ଅଛି, ସମୁଦ୍ରଗୁପ୍ତ ଅଛି। ତ ବିମ୍ବିସାର ବିନ୍ଦୁସାର ଭିତରେ ବହୁତ ସାରା ପିଲା କନଫ୍ୟୁଜ୍ ହୋଇପାରିବେ, ବଟ୍ ରାଇଟ୍ ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? ଅଶୋକାଙ୍କର ଫାଦରଙ୍କ ନାଁ କ'ଣ ଥିଲା? ବିନ୍ଦୁସାର ଥିଲା। ଅଶୋକାଙ୍କ ଫାଦରଙ୍କ ନାଁ କ'ଣ ଥିଲା? ବିନ୍ଦୁସାର ଥିଲା। 19 ନମ୍ବର, ସେ କହୁଛି ହ୍ୱେର୍ ଇଜ୍ ଦ ଫେମସ୍ ଶାନ୍ତି ସ୍ତୂପ ଲୋକେଟେଡ୍। ଏଠି ମନେ ରଖନ୍ତୁ, ସ୍ପେଲିଂ ଦେଖନ୍ତୁ, ସେଠି ଶାନ୍ତି ପଚାରିନି, ଏଠି ଶାନ୍ତି ପଚାରିନି, ଏଠି ସେ ଶାନ୍ତି ପଚାରିଛି। ଶାନ୍ତି ସ୍ତୂପ ଆପଣଙ୍କର କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି, ମହାରାଷ୍ଟ୍ରରେ ଅଛି, ଓଡ଼ିଶାରେ ଅଛି ନା ବିହାରରେ ଅଛି? ତ ରାଇଟ୍ ଆନ୍ସର୍ ଆପଣ ମନେ କରୁଛୁ କ'ଣ? ମଧ୍ୟପ୍ରଦେଶରେ ଆପଣଙ୍କର ଶାନ୍ତି ସ୍ତୂପ ଅଛି, ମଧ୍ୟପ୍ରଦେଶରେ ଆପଣ କ'ଣ ରହିଲା? ଶାନ୍ତି ସ୍ତୂପ ରହିଲା। ଆଜିର ଲାଷ୍ଟ କ୍ୱେଶ୍ଚନ୍, ସେ କହୁଛି ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ପେୟାର୍ ହାଜ୍ ଏ ଡବଲ୍ ସର୍କୁଲେଟରୀ ପାଥୱେ। ଆପଣ ଜାଣିଥିବେ ସିଙ୍ଗଲ୍ ସର୍କୁଲେଟରୀ ସିଷ୍ଟମ୍ ଅଛି ଅର୍ ଡବଲ୍ ସର୍କୁଲେଟରୀ ସିଷ୍ଟମ୍ ଅଛି। ସର୍କୁଲେଟରୀ ମାନେ ବୁଝିପାରୁଥିବେ, ମାନେ ଗୋଟେ ପାଥରେ ଆପଣଙ୍କର କ'ଣ ଆସିବ? ପିଓର୍ ବ୍ଲଡ୍ ଆସିବ, ଆଉ ଗୋଟେ ପାଥରେ ଆପଣଙ୍କର ଡାର୍ଟି ବ୍ଲଡ୍ ଯିବ। ତ ଏଇଟା ଆପଣଙ୍କର ଡବଲ୍ ସର୍କୁଲେଟରୀ ସିଷ୍ଟମ୍ କୁହାଯାଏ। ତ ଆଗ ଭିତରୁ କାହାର ଆପଣଙ୍କର ଡବଲ୍ ସର୍କୁଲେଟରୀ ସିଷ୍ଟମ୍ ରହିଛି? ତ ଯେଉଁମାନେ ବାୟୋଲୋଜି ପଢ଼ିଥିବେ ସେମାନଙ୍କୁ ମୁଁ ଡିଟେଲ୍ ଏଠି କହୁନାହିଁ। ତ ଦେଖନ୍ତୁ, ଡବଲ୍ ସର୍କୁଲେଟରୀ ସିଷ୍ଟମ୍ରେ ଆପଣଙ୍କର ବେନିଫିଟ୍ ହେଲା, ଆପଣଙ୍କର ଏଠି ଅଧିକ ଏନର୍ଜି ଏଠି ପ୍ରଡ୍ୟୁସ୍ ହୋଇପାରିବ, ସୋ ଦ୍ୟାଟ୍ ସେମାନେ କ'ଣ କରିପାରିବେ? ତାଙ୍କର ଡେ ଟୁ ଡେ ଆକ୍ଟିଭିଟିସ୍କୁ ବହୁତ ଇଜିଲି କରିପାରିବେ। ଓକେ, ତ ମେନ୍ ଜିନିଷ ମନେ ରଖନ୍ତୁ କ'ଣ? ଡବଲ୍ ସର୍କୁଲେଟରୀ ସିଷ୍ଟମ୍ରେ ଆପଣଙ୍କର ଯେଉଁ ଏନର୍ଜି ପ୍ରଡକ୍ସନ୍ କ'ଣ ଥାଏ? ବହୁତ ହାଇ ଥାଏ। ତ କାହାର ଆପଣଙ୍କର ଏଠି ଡବଲ୍ ସର୍କୁଲେଟରୀ ସିଷ୍ଟମ୍ ଅଛି? ଆମ୍ଫିବିଆନ୍ସ ଆଣ୍ଡ ମାମାଲ୍ସ, ବାର୍ଡ୍ସ ଆଣ୍ଡ ମାମାଲ୍ସ, ରେପ୍ଟାଇଲ୍ସ ଆଣ୍ଡ ମାମାଲ୍ସ ନା ବାର୍ଡ୍ସ ଆଣ୍ଡ ରେପ୍ଟାଇଲ୍ସ? ତ ମନେ ରଖନ୍ତୁ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି ଏଇଠି ଠିକ୍। ବାର୍ଡ୍ସ ଆଣ୍ଡ ମାମାଲ୍ସଙ୍କର ଏଠି କ'ଣ ଅଛି? ଡବଲ୍ ସର୍କୁଲେଟରୀ ସିଷ୍ଟମ୍ ଅଛି। ଏ ଗୋଟେ ରେପ୍ଟାଇଲ୍ ଯେ ରହିଲା କ୍ରୋକୋଡାଇଲ୍, ଓକେ, କ୍ରୋକୋଡାଇଲ୍ ଗୋଟେ ଆପଣଙ୍କ ରେପ୍ଟାଇଲ୍, ତା'ର ବି ଆପଣଙ୍କର କ'ଣ ରହିଛି? ତା'ର ବି ଆପଣଙ୍କର ଡବଲ୍ ସର୍କୁଲେଟରୀ ସିଷ୍ଟମ୍ ରହିଛି। ଏଇଟା ଏକ୍ସେପ୍ସନାଲ୍ କେସ୍। ତ ମନେ ରଖନ୍ତୁ ଆପଣଙ୍କର କେବଳ କ୍ରୋକୋଡାଇଲ୍କୁ ଛାଡ଼ିଦେଲେ ବାକି ସବୁ ରେପ୍ଟାଇଲ୍ସ ମାନେ ସେମାନଙ୍କର ସିଙ୍ଗଲ୍ ସର୍କୁଲେଟରୀ ସିଷ୍ଟମ୍, ଆଣ୍ଡ ଆମର ଯେତିକି ରହିଲେ ବାର୍ଡ୍ସ ଆଣ୍ଡ ମାମାଲ୍ସ ରହିଲେ ସମସ୍ତଙ୍କର କ'ଣ ରହିଲା? ସମସ୍ତଙ୍କର ଡବଲ୍ ସର୍କୁଲେଟରୀ ସିଷ୍ଟମ୍ ରହିଲା। ଓକେ, ତ ମୁଁ ଆଶା କରୁଛି 20ଟା କ୍ୱେଶ୍ଚିନ୍ ଆପଣ ପଢ଼ିଥିବେ ଆଣ୍ଡ ଆପଣଙ୍କୁ ବୁଝିପାରିଥିବେ। ଯଦି ଆପଣ କିଛି ଡାଉଟ୍ ରହୁଛି ତାହେଲେ ନିଶ୍ଚିତ ଆପଣଙ୍କର ଓପିନିଅନ୍ କମେଣ୍ଟ ସେକ୍ସନ୍ ଆମ ସହିତ ସେୟାର କରନ୍ତୁ, ଆଣ୍ଡ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।